ନାଇଁ ଦେଖନ୍ତୁ ବୈପାରିଗୁଡ଼ାର ଯେଉଁ ଆଇଓବି ଶାଖା ଯେଉଁ ରହିଛି ବ୍ୟାଙ୍କର, ସେଟା ତାଙ୍କର ମ୍ୟାନେଜର ଆମର 20 ତାରିଖ ଦିନ ରାତିରେ ଆମର ବୈପାରିଗୁଡ଼ା ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ କ୍ୟାସ୍ ଚେକିଂ ସମୟରେ ସେ ଜାଣିବାକୁ ପାଇଲେ ଯେ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମିସ୍ମ୍ୟାଚ୍ ଅଛି ତାଙ୍କର, ଯେଉଁଟା ସିଷ୍ଟମର ଯେଉଁଟା କ୍ୟାସ୍ ହେଲା ସବୁ ଫିଜିକାଲ୍ କ୍ୟାସ୍, ଯେଉଁଟା ଏଟିଏମ୍ ଆଉ ତାଙ୍କର ବ୍ୟାଙ୍କର କ୍ୟାସ୍ ମିଶିକି ସେ, ତେଣୁ କରିକି ଏହି ସଂକ୍ରାନ୍ତରେ ଆମର ପରେ ତଦନ୍ତ ସମୟରେ ଯେ ବ୍ୟାଙ୍କରେ ଯେ କ୍ୟାସିୟର ଅଛନ୍ତି ତାଙ୍କୁ ଗିରଫ କରିବା ପରେ ତାଙ୍କର ସ୍ୱୀକାରୋକ୍ତି ହିସାବରେ ସେ ମାନିଥିଲେ ଯେ ଏସବୁ ଟଙ୍କାକୁ ସିଏ ହିଁ ହେରଫେର କରିଛନ୍ତି। ତେଣୁ ବ୍ୟାଙ୍କର କ୍ୟାସ୍ ଆଉ ଏଟିଏମ୍ରେ ଯେଉଁ କ୍ୟାସ୍ ଲୋଡିଂ ହେଉଥିଲା ସେଇଥିରୁ ହିଁ କ୍ୟାସ୍ର ହେରଫେର ହେଇଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଯାହା ଜଣାପଡ଼ିଛି 80 ଲକ୍ଷ ଟଙ୍କାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯାହା ହେରଫେର ହେଇଛି, କିନ୍ତୁ କେତେ ହେଇଛି ପରବର୍ତ୍ତୀ ତଦନ୍ତ ଅଗ୍ରଗତି କଲେ ହିଁ ଜଣାପଡ଼ିବ ଯେ କେତେ ଟଙ୍କାର ଏଇଟା ହେରଫେର ହେଇଛି ବା କ'ଣ ହେଇଛି। ନାଇଁ ଏଇ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ବୈପାରିଗୁଡ଼ା ଆଇଓବି ଶାଖାର ଯିଏ ବ୍ରାଞ୍ଚ ମ୍ୟାନେଜର ସେ କମ୍ପ୍ଲେନାଣ୍ଟ, ଆଉ ବ୍ୟାଙ୍କର ଯିଏ କ୍ୟାସିୟର ଯିଏ ସିଏ ହେଉଛନ୍ତି ଏଥିରେ ଅଭିଯୁକ୍ତ। ତାଙ୍କ ନାଁଟା ସନ୍ତୋଷ କୁମାର। ସାର୍ ଏଇ ଯେଉଁ ଘଟଣାରେ ଆଉ କିଏ ସାମିଲ ଅଛି କି, ବିଶେଷ କରି ଏଇ ଯେଉଁ ହେରାଫେରି ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ଯେ ମୁଖ୍ୟ ପରିଚାଳକ, ଏହାକୁ ନେଇକରି କ'ଣ ଆଉ ଏଥିରେ କିଏ ସମ୍ପୃକ୍ତ ଥିବାର କଥା ଉଠୁଛି? ନାଇଁ ଦେଖନ୍ତୁ ଏଇଟା ନିଶ୍ଚୟ ଭାବେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିବ, ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ବ୍ୟାଙ୍କର ଅନ୍ୟାନ୍ୟ କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ଏହା ତଦନ୍ତ ପରେ ହିଁ କୁହାଯାଇପାରିବ। ଯଦି ସମ୍ପୃକ୍ତ ଥିବେ, ଯଦି ତାଙ୍କ ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ'ଣ ପଇସା ରିକଭରି ହେଇଛି କି, ଯାହା ଯଦି ଧୁଆ ହେଇନି ଆଉ ଏ ସଂଖ୍ୟା 80 ଲକ୍ଷ ବଢ଼ିପାରିବ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଇସା ଆମର ରିକଭର ହୋଇନାହିଁ। ଯେଉଁ ଆମାଉଣ୍ଟଟି ଯେଉଁଟା ହେରାଫେର ଯେଉଁ କହୁଛନ୍ତି ସେଇଟା ବଢ଼ିପାରେ ମଧ୍ୟ ବୋଲି ଆଶା କରିପାରିବା। ବିଶେଷ କରି ଯେଉଁ ପଇସା କ'ଣ, ଯଦି ସେ ପଇସା କୁଆଡ଼େ ନେଲା ତା ଆକାଉଣ୍ଟରେ କ'ଣ ଅଛି, ଏହାକୁ ନେଇକି ତଦନ୍ତ କିଛି ନାହିଁ। ବର୍ତ୍ତମାନ ଯାହା ଆମର ପ୍ରାଥମିକ ଯାହା ତଦନ୍ତରୁ ଯାହା ଜଣାପଡ଼ିଛି, ସେହି ସବୁ ଟଙ୍କାକୁ ନେଇକି ଅନଲାଇନ୍ ବେଟିଂ ବା ଅନଲାଇନ୍ ଯେଉଁ କ୍ୟାସିନୋ ଗେମ୍ ଅଛି ସେଥିରେ ସବୁ କରିକି ଏସବୁ ଟଙ୍କାକୁ ସେ ବ୍ୟବହାର କରିଛନ୍ତି ଯିଏ ଅଭିଯୁକ୍ତ। ବାପା ମା' ଏଥିରେ ସାମିଲ ହେବେ କି, ଯେହେତୁ ବାପା ମାଆର ଆକାଉଣ୍ଟରେ ଆକାଉଣ୍ଟ ମଧ୍ୟ ଖୋଲିକରି ସେଥିରେ ମିଶାଇଥିଲେ? ଦେଖନ୍ତୁ ଯେଉଁମାନେ ଯେଉଁ ଆକାଉଣ୍ଟକୁ ସବୁ ଟ୍ରାନ୍ଜାକ୍ସନ୍ କରାଯାଇଛି, କେବଳ 2 ଆକାଉଣ୍ଟ ଯେଉଁ ବାପା ମାଆଙ୍କ ଆକାଉଣ୍ଟ ଟ୍ରାନ୍ଜାକ୍ସନ୍ ହେଇଛି, ତା ଛଡ଼ା ମଧ୍ୟ ଅନ୍ୟ କେତେକ ଆକାଉଣ୍ଟକୁ ଟ୍ରାନ୍ଜାକ୍ସନ୍ ହେଇଥିବାର ଆମର ସନ୍ଦେହ କରୁଛୁ। ଯଦି ସେମାନଙ୍କର ବି ସମ୍ପୃକ୍ତି ଏଥିରେ ଥାଏ, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଗ୍ରହଣ କରାଯିବ। କ୍ୟାସିୟର ଅଛନ୍ତି, କେଉଁଭଳି ଭାବେ ସେ ଘଟଣା ଘଟିଲେ ସେ ଷ୍ଟେଟମେଣ୍ଟ ଆମର ରେକର୍ଡ କରାଯାଇଛି, ତାପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅନ୍ୟାନ୍ୟ ଆମର ଯାହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି, ସେ 2 ତାଙ୍କ ବାପା ମାଆଙ୍କ ଆକାଉଣ୍ଟ ଛଡ଼ା ମଧ୍ୟ ସେ ଅନ୍ୟ ଆକାଉଣ୍ଟ ବ୍ୟବହାର କରୁଥିଲେ, ଅନ୍ୟ କୌଣସି ଜମାକାରୀଙ୍କର ଆକାଉଣ୍ଟକୁ ଟ୍ରାନ୍ଜାକ୍ସନ୍ କରିବା ବ୍ୟବହାର କରୁଥିଲେ। ତାଙ୍କର ମଧ୍ୟ ଅନ୍ୟାନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବାର ଆମ ପାଖରେ ସୂଚନା ଅଛି। ସେହିସବୁ ଆକାଉଣ୍ଟ ଆମର ତଦନ୍ତ ପରିସରଭୁକ୍ତ ହେବ। ଆଜି ବ୍ୟାଙ୍କର ମଧ୍ୟ ତାଙ୍କର ବି ଇଣ୍ଟରନାଲ୍ ତାଙ୍କର ଯେଉଁ ତଦନ୍ତ ପାଇଁ ତାଙ୍କର ଟିମ୍ ମଧ୍ୟ ବ୍ରହ୍ମପୁର ଆସିଛନ୍ତି। ଆଉ ଏଇ ଯେଉଁ ଆମାଉଣ୍ଟଟା ଅଛି ଏଇଟା ଆଗକୁ ବଢ଼ିବି ପାରେ କମିବି ପାରେ, ସେ ଡିଟେଲ୍ ସବିଶେଷ ପୁଣି ତଦନ୍ତ ପରେ ଜଣାପଡ଼ିବ।